ରଙ୍ଗିଲା ପପୁ ମାର୍କେଟରେ ଯାଉ ଯାଉ ରଙ୍ଗିଲା ପପୁକୁ କହିଲା, ଓଏ, ସେ ଝିଅଟା ବହୁତ ସୁନ୍ଦରୀ। ପପୁ କହିଲା, ମୁଁ ତ ତା ନାଁ ଜାଣିଛି। ରଙ୍ଗିଲା ଉତ୍ତର ପଚାରିଲା ତାକୁ, ତା ନାଁ କ'ଣ? ପପୁ କହିଲା, ଆରେ ସେ ବ୍ୟାଙ୍କରେ କାମ କରେ, ତା କାଉଣ୍ଟର ଉପରେ ତା ନାଁ ଲେଖା ହୋଇଥିଲା ଚାଲୁ ଖାତା। ରଙ୍ଗିଲା ପପୁ ଖେଳୁ ଖେଳୁ ପପୁ ରଙ୍ଗିଲାକୁ ପଚାରିଲା, ତୁମର ତ ମିଠା ଦୋକାନ ଅଛି, ତୋର କେବେ ଇଚ୍ଛା ହୁଏନି ମିଠା ଖାଇବା ପାଇଁ? ରଙ୍ଗିଲା କହିଲା, ମନ ତ ହେଉଛି, କିନ୍ତୁ ମିଠା ଖାଇଲେ ବାପା ମାରିବେ, ତେଣୁ ଖାଲି ଚାଟିକି ରଖିଦିଏ। ରଙ୍ଗିଲା ମୋବାଇଲ ଦୋକାନରେ ପହଞ୍ଚିଲା। ଦୋକାନୀକୁ କହିଲା, ଓ ଭାଇ, ମୋବାଇଲରେ ଟିକେ ଗୀତ ଭରିଦେଲ। ଦୋକାନୀ କହିଲା, ମେମୋରି କାର୍ଡ଼ ଆଣିଛ? ରଙ୍ଗିଲା କହିଲା, ମେମୋରି କାର୍ଡ଼ ତ ନାହିଁ, କିନ୍ତୁ ଭୋଟର କାର୍ଡ଼ ଅଛି ଆଉ ଆଧାର କାର୍ଡ଼ ଅଛି, ନିଅ ଜଲ୍ଦି ପୂରେଇ ଦିଅ। ରଙ୍ଗିଲାର ବାପା ରଙ୍ଗିଲାର ଗଣିତ ଟେଷ୍ଟ ନେଉଥାନ୍ତି। ରଙ୍ଗିଲାର ବାପା ରଙ୍ଗିଲାକୁ କହିଲେ, କହିଲୁ ଦେଖି 5 ପରେ କ'ଣ ଆସେ? ରଙ୍ଗିଲା କହିଲା, 6 ଆଉ 7 ଆସେ। ରଙ୍ଗିଲାର ବାପା କହିଲେ, ସାବାସ, ମୋ ପୁଅ ତ ବହୁତ ଚାଲାକ ହୋଇଗଲାଣି। ଏବେ କହିଲୁ ଦେଖି 6 7 ପରେ କ'ଣ ଆସେ? ରଙ୍ଗିଲା କହିଲା, 8 9 10 ଆସେ। ରଙ୍ଗିଲାର ବାପା ପୁଅକୁ ସାବାସ ଜଣାଇ ତାପରେ କ'ଣ ଆସେ ବୋଲି ପଚାରିଲେ। ରଙ୍ଗିଲା କହିଲା, ଗୋଲାମ, ରାଣୀ ଆଉ ରାଜା ଆସନ୍ତି। ରଙ୍ଗିଲାର ମା ରଙ୍ଗିଲାକୁ କହିଲେ, ଆରେ ରଙ୍ଗିଲା, ଚାଉଳରୁ ଟିକେ ଗଡ଼ି ବାଛିଦେଲୁ। ରଙ୍ଗିଲା କହିଲା, ହଁ ମା, ଦେ ଚାଉଳ। ରଙ୍ଗିଲା ଚାଉଳରେ ଗଡ଼ି ବାଛିଲା। କିଛି ସମୟ ପରେ ମା ଆସି ଚାଉଳ ଗୁଡ଼ିକୁ ନେଇଗଲେ ଆଉ ଭାତ ବସେଇଲେ। ଭାତ ହେଇଗଲା, ତରକାରୀ ହେଇଗଲା। ବାପା ଖାଇବାକୁ ଆସିଥାନ୍ତି। ବାପା ଖାଉ ଖାଉ ହଠାତ୍ ଭାତରେ ଗୋଟେ ଗଡ଼ି ବାହାରିଲା। ରଙ୍ଗିଲାର ବାପା ରଙ୍ଗିଲାର ମାଆକୁ ଗାଳି ଦେଲେ। ରଙ୍ଗିଲାର ମା ଉତ୍ତେଜିତ ହୋଇ ତାଙ୍କ ସ୍ୱାମୀଙ୍କୁ କହିଲେ, ଆରେ ଚାଉଳରେ ଗଡ଼ି ମୁଁ ବାଛି ନାହିଁ, ତମ ପୁଅ ରଙ୍ଗିଲା ବାଛିଛି। ବାପା ରାଗିଯାଇ ରଙ୍ଗିଲାକୁ କହିଲେ, ତୋତେ ଭଗବାନ 2ଟା ଆଖି 2ଟା ହାତ ଦେଇଛନ୍ତି, ଚାଉଳର ଗଡ଼ି ବାହାର କରିପାରିଲୁନି, ଭାତରେ ଗଡ଼ି ବାହାରୁଛି? ରଙ୍ଗିଲା କହିଲା, ଭଗବାନ ତ ଆପଣଙ୍କୁ 32ଟି ଦାନ୍ତ ଦେଇଛନ୍ତି, ଗଡ଼ି କେଇଟାକୁ ଚୋବେଇକି ଖାଇପାରୁନାହାନ୍ତି। ରଙ୍ଗିଲା କାନ୍ଦୁଥିବାର ଦେଖି ରଙ୍ଗିଲାର ମା ପଚାରିଲେ, କ'ଣ ହେଲା, କାହିଁକି କାନ୍ଦୁଛୁ? ରଙ୍ଗିଲା କହିଲା, ମୋ ଗୋଡ଼ରେ କଣ୍ଟା ଫୁଟି ଯାଇଛି ତ। ମା କହିଲେ, ହେଲେ ଏତେବେଳ ଯାଏଁ ତୁ ଚୁପ୍ ବସିଥିଲୁ ଯେ? ରଙ୍ଗିଲା କହିଲା, ତମେ ଘରେ ନଥିଲ, କାନ୍ଦିଥିଲେ କ'ଣ ହେଇଥାନ୍ତା, ମୋ କାନ୍ଦ କିଏ ଶୁଣିଥାନ୍ତା? ରଙ୍ଗିଲାର ପ୍ରେମିକା ରଙ୍ଗିଲାକୁ କହିଲା, ତମେ ମୋତେ ଆଜି ଏମିତି ଗୋଟେ କଥା କହିବ ଯାହାକୁ ଶୁଣି ମୁଁ ଖୁସି ହେବା ସହିତ ଦୁଃଖୀ ବି ହେବି। ରଙ୍ଗିଲା କିଛି ସମୟ ଚୁପଚାପ ବସିଲା, ଚୁପଚାପ ବସି ଭାବିଲା, ତାପରେ କହିଲା, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ ଆଣ୍ଟି। ରଙ୍ଗିଲାକୁ ପପୁ କହିଲା, ଆରେ ରଙ୍ଗିଲା, କହିଲୁ ଦେଖି, ସ୍ତ୍ରୀର ବାପାକୁ ଶ୍ୱଶୁର କୁହାଯାଏ, ହେଲେ ପ୍ରେମିକାର ବାପାକୁ କ'ଣ କୁହାଯାଏ? ରଙ୍ଗିଲା କହିଲା, ବାହାଘର ପାଇଁ ରାଜି ହେଲେ ପ୍ରେମିକାର ବାପାକୁ ଶ୍ୱଶୁର କୁହାଯାଏ, ବାହାଘର ପାଇଁ ରାଜି ନହେଲେ ପ୍ରେମିକାର ବାପାକୁ ଅସୁର ବୋଲି ଡାକନ୍ତି। ରଙ୍ଗିଲା ଛାନିଆ ହୋଇ ଢାବା ମାଲିକକୁ କହିଲା, ଆଜ୍ଞା ଖାଇବା ରେଡ଼ି ଅଛି ତ? ଯଦି ଅଛି ସଙ୍ଗେ ସଙ୍ଗେ ଦିଅନ୍ତୁ, ନହେଲେ ଚାଲିଲି ଅନ୍ୟ କେଉଁଠିକି। ଢାବା ମାଲିକ କହିଲା, ଆରେ ବାପା କାହିଁକି ରାଗୁଛୁ, ଖାଇବା ତ ସପ୍ତାହେ ଆଗରୁ ରେଡ଼ି ଅଛି, ଯାହା ଖାଲି ଗରମ କରିବାକୁ ପଡ଼ିବ। ରଙ୍ଗିଲାକୁ ଜଜ୍ ପଚାରିଲେ, ତୁମେ କାହିଁକି କାର୍ ଚୋରି କଲ? ରଙ୍ଗିଲା କହିଲା, ଆଜ୍ଞା ମୋର ଗୋଟେ କାର ଦରକାର ଥିଲା, ଭଗବାନଙ୍କୁ ବହୁତ ପ୍ରାର୍ଥନା କଲା ପରେ ମଧ୍ୟ ଗୋଟେ କାର ମିଳିଲା ନାହିଁ। ତେଣୁ ଭାବିଲି ଭଗବାନ ବୋଧେ ମୋତେ ଚୋରି କରି କାର ଚଢ଼ିବାକୁ କହୁଛନ୍ତି। ସେଥିପାଇଁ କାର ଚୋରି କରିବା ସହ ଭଗବାନଙ୍କୁ ମଧ୍ୟ କ୍ଷମା ମାଗି ନେଇଛି।